ନମସ୍କାର, ମୁଁ ଲିରିସିଷ୍ଟ ପ୍ରଡ୍ୟୁସର ପ୍ରସନ୍ନ ସାହୁ, ଜେଏସ୍ କ୍ରିଏସନ୍ ଓଡ଼ିଆ। ଆଜି ମୁଁ ଗୋଟିଏ ନୂଆ ଟପିକ୍କୁ ନେଇ ଆସିଛି। ଓଡ଼ିଶାର ଫିଲ୍ମ ଜଗତର ସମସ୍ତ ପ୍ରତିଷ୍ଠିତ କଳାକାର ଭାଇ ଭାଇମାନେ ନିଜ ଭିତରେ ଲଢ଼େଇ ଲାଗି ଓଡ଼ିଶାକୁ ବଦନାମ କରୁଛନ୍ତି ସାରା ଭାରତରେ। ଆପଣମାନେ ନିଜ ଭିତରେ କଳି ଲାଗି କ'ଣ ଓଡ଼ିଶାର ଫିଲ୍ମ ଜଗତକୁ ଆପଣ ଆଗକୁ ନେଇଯିବେ? ଆପଣମାନଙ୍କର ଏଭଳି ବିକୃତ ମାନସିକତା ଓଡ଼ିଶା କଳା ଜଗତ ପାଇଁ ଗୋଟିଏ କଳଙ୍କର ଟୀକା ପିନ୍ଧଉଛି। ସମ୍ବଲପୁର କହିଲେ ଓଡ଼ିଶାର ଅଳଙ୍କାର। ସମ୍ବଲପୁର ଭାଷା, ସମ୍ବଲପୁର ଗୀତ, ସମ୍ବଲପୁର କପଡ଼ା ଓଡ଼ିଶାର ଗର୍ବ ଆଉ ଗୌରବ। ଓଡ଼ିଶାକୁ ଶୋଭା ଦିଏ ସମ୍ବଲପୁର। ଓଡ଼ିଶାର ଅଳଙ୍କାର ହେଉଛି ସମ୍ବଲପୁର। ଓଡ଼ିଶା ହେଉଛି ଆମର ମା। ମାଆକୁ ଆପଣମାନେ କିଭଳି ଭାବରେ ବିଭାଜନ କରିବା ପାଇଁ ଆଗେଇ ଆସୁଛନ୍ତି, ଗୋଟିଏ ଅଶୁଭ ସଂକେତ ଦେଉଛି। ସମାଜକୁ ମେସେଜ ଦେଉଥିବା ମଣିଷମାନେ ଏଭଳି ବିକୃତ ମାନସିକତା ନେଇ ଲଢ଼େଇ କରୁଛନ୍ତି। 4 କୋଟି ଓଡ଼ିଶାବାସୀ ଆଜି ବଡ଼ ଚିନ୍ତାରେ ପଡ଼ିଛନ୍ତି। ଫିଲ୍ମ ଦେଖିବାକୁ କ'ଣ ଯିବେ? ଫିଲ୍ମ ଆପଣମାନେ ହିଁ ଓଡ଼ିଶାକୁ ଧ୍ୱଂସ କରିବା ପାଇଁ ଲାଗିଛନ୍ତି। ଆପଣଙ୍କର ଏଭଳି ଆଚରଣ ଦେଖି ଓଡ଼ିଶାର ଦର୍ଶକ ଆଉ ହଲ୍ ମୁହାଁ ଆଉ ହେବେନି, କାରଣ ନିଜର ଇଗୋ ତୁମ ଭିତରେ ବହୁତ ଭରିଯାଇଛି। ନିଜର ଇଗୋକୁ ଶାନ୍ତ କରିବାକୁ ଯାଇ ଆଜି ଓଡ଼ିଶାକୁ ବିଭାଜନ କରିବା ପାଇଁ ବସିଲଣି। ଧନ୍ୟ ତୁମେ, ବଡ଼ କଳାକାର, ଧନ୍ୟ। ଏଇଥିପାଇଁ କ'ଣ ଓଡ଼ିଶାବାସୀ ଆପଣଙ୍କୁ ଏତେ ଭଲ ପାଇବା ଦେଇଥିଲେ? ଆଜି ବହୁତ ଦୁଃଖ ଲାଗୁଛି। ଦୟାକର ଓଡ଼ିଶା ମା ପାଇଁ। ଏଭଳି ନିଜ ଭିତରେ ଆଉ ଝଗଡ଼ା ଲାଗନି। ଆପୋସରେ ବୁଝାମଣା କର, ବସି ଏକାଠି କାମ କରିବ କେମିତି, ସେଇଭଳି ସୁସ୍ଥ ଚିନ୍ତାଧାରା ନେଇ ସମସ୍ତେ ଆଗେଇ ଆସି ଏକାଠି ହେଇ କାମ କର। 4 କୋଟି ଓଡ଼ିଶାବାସୀ ଆଜି ଚିନ୍ତାରେ ପଡ଼ିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି ଆଗେଇବାକୁ କଥା ହଉ ହଉ ସମ୍ବଲପୁର ଓଡ଼ିଶାଠୁ ଅଲଗା ହେବାର କଥା ଆସି ପହଞ୍ଚିଲାଣି। ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ, ଆପଣ ଭଲ କଳାକାର, କ'ଣ ଏଥିରୁ ସଂକେତ ମିଳୁଛି? ନାଇଁ। ଆପଣଙ୍କର ଏଭଳି କୁତ୍ସିତ ଚିନ୍ତାଧାରା କୁ ଦେଖି କେହି ଆଗକୁ ଆଉ ଫିଲ୍ମ ଦେଖିବା ପାଇଁ ଯିବେନି, କାରଣ ଆପଣଙ୍କୁ କାଳ ଗ୍ରାସ କରିଛି, ଯାହାଫଳରେ କଳାକାର ଭାଇମାନେ ନିଜ ନିଜ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଆପଣଙ୍କୁ ତ ଦେଖି ସାରା ଓଡ଼ିଶାବାସୀ ଘୃଣା କରିବା ଆରମ୍ଭ କଲେଣି। କଳାକାର ଲକ୍ଷଣ ନୁହେଁ। କଳାକାର ସମସ୍ତଙ୍କୁ ଭଲ ବାର୍ତ୍ତା ଦିଏ। ଏଠି ତ କ'ଣ ଓଡ଼ିଶାକୁ ବିଭାଜନ କରିବା ପାଇଁ ଆପଣମାନେ ବସିଗଲେଣି। ତା ଭିତରେ କିଛି ରାଜନୀତିକ ରାଜନେତା ଆସି ସାମିଲ ହେଲେଣି। ଆପଣମାନେ ଚିନ୍ତା କରନ୍ତୁ। ଆପଣମାନଙ୍କୁ ଲାଗୁନି ଯେମିତି ମାଓବାଦୀ କି ଆତଙ୍କବାଦୀ ଏମାନଙ୍କୁ ଯେମିତି କହୁଛନ୍ତି, ତମେ ଓଡ଼ିଶାକୁ ବିଭାଜନ କର, ସେଇଭଳି ଘଟଣା ଲାଗୁଛି। ଆରେ ଭାଇ, ଯାହା ତ ଘଟିଗଲା ଘଟିଗଲା, ଆସ, ଏକାଠି ବସ। ଏମିତି ମଣିଷ ମାତ୍ରେ ଭୁଲ ହୁଏ। ନିଜ ଭିତରେ ଆପସରେ ବୁଝାମଣା କର, ଫିର୍ ବସି ଏକାଠି କାମ କର, ଓଡ଼ିଶାର ଫିଲ୍ମ ଜଗତକୁ ଆଗେଇ ନିଅ। ଆଉ ଏଇଭଳି କଲେ ଓଡ଼ିଶାର ଫିଲ୍ମ ଜଗତ ଆଗେଇବନି, ତମେ ହିଁ ନିଜେ ଓଡ଼ିଶାର କଳାକାରର ଗଳାକୁ ନିଜେ ନିଜେ ହିଁ ତମେ ଚିପି ମାରିଦେବ। ଏଭଳି ଘୃଣ୍ୟ ଚିନ୍ତାଧାରାକୁ ଆପଣ ବନ୍ଦ କରନ୍ତୁ, ଏକାଠି ବସନ୍ତୁ, ନିଜ ଭିତରେ ଇଗୋକୁ ରଖନ୍ତୁ ନାହିଁ। ଇଗୋକୁ ଆପଣ ମାରି ସ୍ୱଚ୍ଛ ହେଇ ଓଡ଼ିଶାକୁ ଏକାଠି କରିବା ପାଇଁ ଆଗେଇ ଆସନ୍ତୁ। ଫେର୍ ଓଡ଼ିଆ ଜଗତକୁ ଭଲ ଭଲ ଫିଲ୍ମ ତିଆରି କରି ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ଆଉ କ'ଣ କହିବି, ରହୁଛି, ନମସ୍କାର।